ସ୍ୱାଗତ କରୁଛି। ଆଜି ଆମେ ଗୁପଚୁପର ରେସିପି ବନେଇବା। ଆଜି ଆମେ ଗୁପଚୁପ ବନେଇବାର ମସଲା ଏବଂ ପାଣି ଆପଣମାନଙ୍କୁ ଶିଖେଇବୁ। ଗୁପଚୁପ ସମସ୍ତଙ୍କର ପ୍ରିୟ ଜିନିଷ, ସମସ୍ତେ ୟାକୁ ଖାଇବାକୁ ଭଲ ପାଆନ୍ତି। ୟାକୁ ଘରେ ପ୍ରସ୍ତୁତ କରିକି ଖାଇଲେ ବହୁତ ଟେଷ୍ଟି ହେଇଥାଏ ଏବଂ ଦେହ ପକ୍ଷରେ ମଧ୍ୟ ହିତକର। ଏବେ ଆପଣଙ୍କୁ ଆମେ ଗୁପଚୁପର ମସଲା ଏବଂ ପାଣି ବନେଇବା ଶିଖେଇବୁ। ଏଥିପାଇଁ ଦରକାର 2-3 ପାଖୁଟ ତେନ୍ତୁଲିର କୁଲା, ଗୋଟିଏ କଟା ହେଇଥିବା ଛୋଟ ଛୋଟ ପିଆଜ, 100 ଗ୍ରାମ ମଟର, 1 ଚାମଚ ଧନିଆ ପାଉଡର, ପୋଦିନା ପତ୍ର 1/2 କପ୍, ଗୁପଚୁପ ଧନିଆ ପତ୍ର 1/2 କପ୍, ଆଳୁ 6ଟା, କଞ୍ଚାଲଙ୍କା 2ଟା ଏବଂ ବିଟର। ଆସନ୍ତୁ ବନେଇବା ଗୁପଚୁପର ପାଣି। ବର୍ତ୍ତମାନ ତେନ୍ତୁଲିର ପାଣିକି ଚାଲନ୍ତୁ ଛାଣିବା। ତେନ୍ତୁଲି ପାଣି ଛାଣି ହୋଇଗଲାଣି। ଏବେ ଆମେ ବନେଇବା ପୁଦିନା ଏବଂ ଧନିଆ ପତ୍ରର ପେଷ୍ଟ। ସେଥିରେ ପୁଦିନା ପତ୍ର ଜାର୍ରେ ପକେଇବା, ଧନିଆ ପତ୍ର ପକେଇବା, 2ଟା କଞ୍ଚା ଲଙ୍କା ପକେଇବା, ତାପରେ ଆମେ ତାକୁ ଗ୍ରାଇଣ୍ଡିଂ କରିବା। ଧନିଆ ପତ୍ର ପୁଦିନା ପତ୍ର ଆମର ଗ୍ରାଇଣ୍ଡିଂ ହେଇଗଲା। ଏବେ ଆମେ ଚାଲନ୍ତୁ ତାକୁ ଛାଣିବା। ଇଏ ବର୍ତ୍ତମାନ ଛାଣି ହେଇଗଲାଣି। ତାପରେ ଆମର ବଲ୍ ଗୁଡ଼ାକ ଫୋପାଡ଼ି ଦେବା। ଏବେ ପୋଦିନା ପତ୍ର ଧନିଆ ପତ୍ର ଛାଣି ହେଇଗଲା, ତାକୁ ଆମେ ତେନ୍ତୁଲି ପାଣିରେ ମିଶେଇ ଦେବା। ତାପରେ ଜିରା ପାଉଡର ପକେଇ ଦେବା, ତାକୁ ଗୋଟେ ସ୍ପୁନରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ସେଥିରେ ପାଣି ମିଶେଇବା। ସ୍ୱାଦ ଅନୁସାରେ ଆମେ ବିଟ୍ ଲୁଣ ଅଳ୍ପ ପକେଇଦେବା ସେଥିରେ। ତାପରେ ଆମେ ତାକୁ ଗୋଳେଇ ଦେବା। ଏବେ ଗୁପଚୁପର ପାଣି ପ୍ରସ୍ତୁତ ହୋଇଗଲା। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗୁପଚୁପର ଆଳୁ। ଆଳୁକୁ ପ୍ରଥମେ ଆମେ ଭଲ ଭାବରେ ଚକଟି ଦେବା। ସେଥିରେ ମଟର ପକେଇ ଦେବା, ଆମେ ଆଳୁ ଗୋଟେ ପତ୍ରକୁ ତାକୁ ଢାଳି ଦେବା। ତାପରେ କଟା ହୋଇଥିବା ପିଆଜ ପକେଇ ଦେବା, ସେଥିରେ ସ୍ୱାଦ ଅନୁସାରେ ବିଟ୍ ଲୁଣ ପକେଇବା। ସେଥିରେ ଆମେ 1 ଚାମଚ ଜିରା ଗୁଣ୍ଡ ପକେଇବା। ତାପରେ କଟା ହୋଇଥିବା ପୋଦିନା ପତ୍ର ଏବଂ ଧନିଆ ପତ୍ର ପକେଇବା।
दरकार पड़े एपण चीना बादाम मंजी भी पकई पारती। गुपचुपुर पानी आ आलु प्रस्तुत हो गला। एबे आमर गुपचुप प्रस्तुत हो गला। चलो तो गुपचुप खाइबा एवं मजा नबा। जदि ए वीडियो टी आपनकु पसंद हेता है तेबे आपन लाइक शेयर सब्सक्राइब करबा को भूलिबेनि।